ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଚଳଚଞ୍ଚଳ। 2022 ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନ ଆପତ୍ତି ଅଭିଯୋଗ 16 ତାରିଖ ସୁଦ୍ଧା ଜଣାଇବାକୁ ଥିବାବେଳେ 8 ତାରିଖ ଦିନ ବିଳମ୍ବରେ ବହୁ ପ୍ରତୀକ୍ଷିତ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟ ପଦବୀ ପାଇଁ ଏହି ତାଲିକା ପ୍ରସ୍ତୁତ କରାଯାଇଛି। କେବଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଆସନ୍ତା 16 ତାରିଖ ରାଜ୍ୟ ସରକାର ସିଧାସଳଖ ଚିଠା ସଂରକ୍ଷଣ ତାଲିକା ପ୍ରକାଶ କରିବେ। ଏହି ତାଲିକା ପ୍ରକାଶ ପାଇବା ପରେ ଗାଁ ଗାଁରେ ବିଭିନ୍ନ ରାଜନୈତିକ ଦଳ ଓ କର୍ମୀଙ୍କ ଗହଣରେ ଚଳଚଞ୍ଚଳ ଓ ତତ୍ପରତା ଦେଖାଦେଲାଣି। ପ୍ରକାଶ ପାଇଥିବା ଚିଠା ସଂରକ୍ଷଣ ତାଲିକା ଉପରେ ଲୋକମାନେ ସେମାନଙ୍କ ଆପତ୍ତି ଅଭିଯୋଗ 16 ତାରିଖ ସୁଦ୍ଧା ଜଣାଇବେ। 21 ତାରିଖ ସୁଦ୍ଧା ଜିଲ୍ଲାପାଳମାନେ ଅଭିଯୋଗ ବିଚାର କରି ଜଣାଇବେ। ଜିଲ୍ଲାପାଳମାନେ 21 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗକୁ ବିଚାରକୁ ନେଇ 26 ତାରିଖରେ ଚୂଡ଼ାନ୍ତ ତାଲିକା ଜିଲ୍ଲାପାଳମାନେ ନିର୍ବାଚନ କମିଶନରଙ୍କୁ ଦେବେ। ରିପୋର୍ଟ, ରୂପାଠଳା ନ୍ୟୁଜ୍।